ନିଅ ଟିଫିନ୍, ତମ ପଡ଼ୋଶୀ ସାଙ୍ଗକୁ ଦେଇଦେବ। ଟିଫିନ୍ କାହିଁକି? ତା ଘରେ ରୋଷେଇ ହେଇନି କି? ନା। କାହିଁକି? କାହିଁକି ନା କାଲି ରାତିରେ ତା ସ୍ତ୍ରୀ ସାଙ୍ଗରେ ତାର ବହୁତ ଝଗଡ଼ା ହେଇଥିଲା। ତା ସ୍ତ୍ରୀ ସକାଳୁ ଉଠିକି ବାପ ଘରକୁ ଚାଲି ଯାଇଛି। ହେ ଭଗବାନ! ହଉ, ସେ 9ଟା ବେଳେ ଆସିବ, ମୁଁ ଦେଇଦେବି ତାକୁ, ହେଲା। ଆଚ୍ଛା ଶୁଣ, ମୁଁ ଗୋଟେ କଥା କହିବି। କହୁନ। ମୁଁ ଯଦି କେବେ ରାଗିଯାଏ, ତମେ ମୋତେ ମନେଇ ପାରିବ? ହଁ, କାହିଁକି ମନେଇ ପାରିବିନି? ଆଉ ସେଥିରେ ବି ଯଦି ମୁଁ ନ ମାନିଲି? ତମେ ଯେତେ ଯାଏଁ ନ ମାନିବ, ମୁଁ ସେତେ ଯାଏଁ ତମକୁ ସରି କହିବି, ମନେଇକି ତ ଛାଡ଼ିବି ମୁଁ। ଆଉ ଯଦି ମୁଁ ବାପ ଘରକୁ ଚାଲିଗଲି? ମୁଁ ବି ତମ ବାପ ଘରକୁ ଚାଲିଯିବି। ସେଇଠି ଯାଇକି ଉଠି ବସେଇବି। ଯେତେ ଯାଏଁ ତମେ ନ ମାନିବ, ମୁଁ ଉଠି ବସଉଥିବି। ମନେଇକି ତ ମୁଁ ଛାଡ଼ିବି। ଆଚ୍ଛା, ମୁଁ ତ ଶୁଣିଛି ପୁରୁଷ ପିଲାମାନେ ସ୍ତ୍ରୀ ସାମ୍ନାରେ କେବେ ବି ତାଙ୍କ ମୁଣ୍ଡକୁ ନୁଆଁଏନି। ଆରେ, ନଇବାଟା ବହୁତ ଛୋଟ କଥା। ମୁଁ ତ ଦରକାର ପଡ଼ିଲେ ତମ ଚରଣରେ ବି ମୁଣ୍ଡ ଲଗେଇକି ବି ତମକୁ ମନେଇ ପାରିବି। କିନ୍ତୁ ସର୍ତ୍ତ କେବଳ ଗୋଟିଏ, ମୁଁ ମୁଣ୍ଡ ନଇଲେ ତମେ ଗର୍ବ କରିବନି। ତମେ ଏତିକି ଅନୁଭବ କରିବ ଯେ ମୁଁ ତମକୁ କେତେ ଭଲ ପାଏ। ବୁଝିପାରିଲ?